ତ hello everyone, welcome back to my another mini vlog। ତ ବାପା ଭାଇକୁ ଆଣିବାକୁ ଗଲେ ଷ୍ଟେସନ୍। ତ ଫାଇନାଲି ବାପା ଭାଇକୁ ଆଣି ଘରେ ପହଞ୍ଚିଗଲେ। ତ ଆମେ ସମସ୍ତେ ଏଠି ଭାଇ ଅପେକ୍ଷାରେ ବସିଥିଲୁ। ତ ଭାଇ ଯେହେତୁ ଏତେ ଦିନ ପରେ ଘରକୁ ଆସିଲା, ତ ଖୁସିରେ ଆଗ ଆସି ବୋଉ ଜେଜେମାକୁ କୁଣ୍ଢେଇ ପକେଇଲା। ତାପରେ ବୋଉ ଏଠି ଭାଇ ପାଇଁ ଗରମ ପାଣି କରିକି ରଖିଥିଲା ଗାଧେଇବ ବୋଲି। ତ ଭାଇ ଗାଧେଇ ସାରି ଆସିବା ପରେ ଆମେ ସମସ୍ତେ ସାଙ୍ଗ ହିଁ ବସି ପଡ଼ିଲୁ ଖାଇବା ପାଇଁ। ତ ଆଜି ହେଇଥିଲା ଭାତ, ମାଛ ତରକାରୀ, ମୋଟି ଶାଗ, ଅଣ୍ଡା ଭୁଜିଆ। ତ ସବୁ ଭାଇର ପସନ୍ଦରେ ଆଜି ସବୁ ରୋଷେଇ ହେଇଥିଲା। ଆମେ ସମସ୍ତେ ଖାଇସାରିବା ପରେ ଭାଇ ଆଣିଥିବା ସବୁ ଜିନିଷକୁ ଦେଖାଉଥିଲା। ତ ଆମେ ସବୁ ବସିକିରି ଦେଖୁଥିଲୁ କ'ଣ ଆମ ପାଇଁ ସବୁ ଆଣିଛି। ତ ଦେଖି ସାରିବା ପରେ ଗୋଟେ ସୁନ୍ଦର ଜିନିଷ ଆଣିଥିଲା, ସେ ହେଉଛି ଆମ୍ବ। ଯେହେତୁ ଦୋଳ ଯାଇନି, ତ ଆମ୍ବ ଖିଆ ହେବନି। ତ ସେଥିଲାଗି ବୋଉ ଫ୍ରିଜରେ ରଖିଥିଲା, ଦୋଳ ଯାଇସାରିବା ପରେ ଖିଆ ହେବ। ତ ଭାଇ ଏବେ ଏଠି ବସି ଚିକେନ୍ କଷୁଛି। ତ ଏବେ ଘରେ ଆମର ଗୋଟେ ନୁହଁ, ଦୁଇଟା ଖୁସି। ତ ଗୋଟିଏ ଖୁସି ହେଉଛି ଭାଇ ଆସିବାର, ଆଉ ଗୋଟେ ଖୁସି ହେଉଛି ଭାଉଜ ଆସିବାର। ତ ଆଜି ଥିଲା ଭାଉଜଙ୍କର ଦୁଆ ପୁଆଣି ଅନୁକୂଳ। ତ ଘରକୁ ଆଜି ଭାଇ ଆସିଛି ବୋଲି ଭାଉଜ ଏ କଥା ଜାଣିନାହାନ୍ତି। ତ ସେଥିଲାଗି ଭାଉଜଙ୍କୁ ସରପ୍ରାଇଜ୍ ଦେବା ପାଇଁ ଭାଇ ତରତର ହେଇ ଚିକେନ୍ ତରକାରୀ କରୁଥିଲା। କରୁଥିଲା ଟାଇମ୍ରେ ଭାଉଜଙ୍କ ଗାଡ଼ି ଆସି ପହଞ୍ଚିଗଲା। ତ ଭାଇ ଗାଡ଼ି ସାଉଣ୍ଡ ଶୁଣି ଛାତ ଉପରକୁ ଯାଇ ଲୁଚି ପଡ଼ିଲା। ତ ଫାଇନାଲି ଭାଉଜ ଏବେ ଆସି ଘରେ ପହଞ୍ଚିଗଲେ। ତ ଆମେ ସମସ୍ତେ ଯାଇ ବନ୍ଦାପନା କରି ଭାଉଜଙ୍କୁ ଘରକୁ ଆଣିଲୁ। ତ ତାପରେ ଭାଉଜ ଘରକୁ ଆସି ଆଗ ଦେଇ ପିଣ୍ଡିରେ ଗୋତଳ ପଡ଼ି, ଚଉରାରେ ଗୋତଳ ପଡ଼ିଲେ, ତାପରେ ଠାକୁର ଘରେ ଗୋତଳ ପଡ଼ିଲେ। ତ ଭାଉଜ ଚଉରାରେ ଗୋତଳ ପଡ଼ି ସାରିବା ପରେ ଘରେ ଆସି ସମସ୍ତଙ୍କୁ ଗୋତଳ ପଡ଼ିଲେ। ତ ଏପଟେ ଆମର ରାମ ବାବା ଗାଡ଼ିରୁ ସବୁ ଜିନିଷ ବାହାର କରି ଆଣି ଘରେ ରଖୁଥିଲା। ଏବେ ଆମର ସାହିରୁ ସମସ୍ତେ ଆସିଥିଲେ ଭାଉଜଙ୍କୁ ଦେଖିବା ପାଇଁ। ହଁ, ତାର ଟିକେ ଭିଡ଼ିଓ କରିଦେ, କାମ। ତ ମୁଁ ଏଠି ଭାଉଜଙ୍କର ଭିଡ଼ିଓ କରୁଥିବାରୁ ଭାଉଜଙ୍କୁ ଲାଜ ଲାଗୁଛି। ତ ସେଥିଲାଗି ଭାଉଜ ତାଙ୍କ ହାତରେ ମୁହଁ ଲୁଚେଇ ଦେଉଛନ୍ତି। ତ ଆମେ ସମସ୍ତେ ଖାଇସାରିବା ପରେ ଭାଉଜ ମୋତେ ଡାକିଲେ କି ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଜିନିଷ ଆଣିଛି, ଆସ ଦେଖିବ। ତ ବୋଉର ମୋର ଯାଇ ଦେଖିଲା ବେଳକୁ ଭାଉଜ ମୋ ପାଇଁ ଗୋଟେ ସୁନ୍ଦର ଗୋଲାପ ଫୁଲ ଆଉ ଘଣ୍ଟା ଆଣିଥିଲେ। ତ ଘଣ୍ଟା ଦେଖିବାକୁ ବହୁତ ହିଁ ସୁନ୍ଦର।